ଆଗାମୀ ନବବର୍ଷ 2020 ଧାମନଗର ବ୍ଲକର ସମସ୍ତ ଜନସାଧାରଣଙ୍କର ଏକ ଏହି ନୂତନ ବର୍ଷ ଶୁଭଙ୍କର ହେଉ, ସମସ୍ତେ ଭଲରେ ରହନ୍ତୁ ଏବଂ ଆଖଣ୍ଡଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଯେ ଚଳିତ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ସମସ୍ତେ ଭଲରେ ରୁହନ୍ତୁ ଏବଂ ବିଶେଷ କରି ଯେ କୃଷକମାନଙ୍କର କୃଷିର ବିକାଶ ହେଉ ଏବଂ ସାଧାରଣ ଜୀବନଯାପନ ସେମାନେ ଭଲରେ ଅତିବାହିତ କରନ୍ତୁ ଏହି କାମନା କରୁଛି। ଏଠି ମନ।